ଭଲ କୋଟି କୋଟି ଟଙ୍କା ଖଣି ଦୁର୍ନୀତି ଟଙ୍କାଏ ଚାଉଳ ଗରିବ ପ୍ରୀତି ତଥାପି ନବୀନା ବୋଲାଏ ସତୀ ଆମ ଓଡ଼ିଶାର ଏ ରାଜନୀତି ନବୀନାର ନାହିଁ ପୁଅ ଭାରି ଯା ସିଏ ପରା ଆମ ଓଡ଼ିଶା ରାଜା ପାରୁନ ଜାଣି ସେ ଓଡ଼ିଶା ରାଜାକୁ ଆମେ ସବୁ ଓଡ଼ିଶା ରାଣୀ ଇଏ ରାଣୀ ଯେତେବେଳେ ମାତିବେ ଇଏ ଯେତେ ସଂଗଠନ ଯେତେ ସଭା ହେଉଛି ଇଏ ସଭା ଆହୁରି ବଳିଯିବ।